ଆଜି ଜାଗର ଅନୁଭବ। ସକାଳୁ ସକାଳୁ ମନ୍ଦିରରେ ଶହ ଶହ ଭକ୍ତଙ୍କ ଭିଡ଼। ତୁମର କ'ଣ କିଛି ମନେ ପଡ଼ୁନି? ଆମେ ଯେବେ ପ୍ରଥମେ ବିବାହ କରିଥିଲେ, ସେବେ ଆମେ ଦୁହେଁ ମିଶି ଶିବ ମନ୍ଦିର ଯାଉଥିଲେ। ଦୁହେଁ ଦୁହିଁଙ୍କ ପାଇଁ ଦୀପ ଜାଳୁଥିଲେ। ସବୁକିଛି ଭୁଲିଗଲ ଅନୁଭବ? ତୁମେ ଥରେ ମନେ ପକାଅ ସେଦିନର କଥା, ଆମ ସମ୍ପର୍କ ଦେଖିବ, ସବୁ ଠିକ୍ ହେଇଯିବ। ହଁ ଆଜ୍ଞା, ଏମିତି କିଛି କହି ବର୍ଷା ପ୍ରିୟଦର୍ଶିନୀ ଆଜି ସକାଳୁ ସକାଳୁ ଶିବ ମନ୍ଦିର ଯାଇ ଦୀପ ଜାଳି ଅନୁଭବଙ୍କ ଶୁଭକାମନା ନିମନ୍ତେ ପ୍ରାର୍ଥନା କରୁଛନ୍ତି, ଆଉ ତା ସହ ନିଜର ବିତି ଯାଇଥିବା ସେଇ ଅତୀତକୁ ମନେ ପକାଇ ଭଗବାନଙ୍କୁ ଜଣାଉଛନ୍ତି। କହୁଛନ୍ତି, ଆମ ସମ୍ପର୍କ ଭଗବାନ ଆଉ ଥରେ ଠିକ୍ କରିଦିଅନ୍ତୁ, ଆମେ ଦୁହେଁ ଭଲରେ ରହିବୁ, ଆମେ ପୁଣି ଥରେ ସଂସାର କରିବୁ। କିନ୍ତୁ ବର୍ତ୍ତମାନ ଏବେ କିଛି ଅଲଗା ଘଟଣା ଦେଖିବାକୁ ମିଳୁଛି ଗତ କିଛି ଦିନ ହେବ, ଯେଉଁଥିରେ ଅନୁଭବ ବର୍ଷାଙ୍କର ଯୋଡ଼ି ମିଶିବ କ'ଣ, ବେଶୀ ବେଶୀ ଭାଙ୍ଗି ଭାଙ୍ଗି ଯାଉଛି। ଦିନ ବଢ଼ିବା ସହ ତାଙ୍କର ସମ୍ପର୍କରେ ସେତିକି ଜଟିଳ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଥିରେ ବର୍ଷା ଭାଙ୍ଗି ପଡ଼ୁଛନ୍ତି। ଆଉ ସେପଟେ ଜାଗୃତି ମଧ୍ୟ ଅନୁଭବଙ୍କ ଜୀବନକୁ ଆସିସାରିଛନ୍ତି। ସେ ଖୁବ୍ ଶୀଘ୍ର ବିବାହ କରିବେ, ନୂଆ କରି ନୂଆ ଜୀବନ ଆରମ୍ଭ କରିବେ, ଯେଉଁଥିରେ ଅନୁଭବ ମଧ୍ୟ ଖୁସି ଅଛନ୍ତି ଆଉ ବର୍ଷା ମଧ୍ୟ ଖୁସି ଅଛନ୍ତି। ସବୁ ଗଣମାଧ୍ୟମରେ ସେ କହିସାରିଛନ୍ତି, ଆମେ ଖୁବ୍ ଶୀଘ୍ର ବିବାହ କରିବୁ ଆଉ ଆମ ଦୁହିଁଙ୍କ ବିବାହ ଖୁବ୍ ଶୀଘ୍ର ହେବ, ଯେଉଁଥିରେ ଆମକୁ କେହି ବି ଅଟକେଇ ପାରିବେ ନାହିଁ। ଆମେ ଭଲ ସାଙ୍ଗରୁ ଏବେ ଭଲ ସ୍ୱାମୀ ସ୍ତ୍ରୀ ହେବାକୁ ଯାଉଛୁ। ଯାହାକୁ ଦେଖି ବର୍ଷା ଏବେ ଭାଙ୍ଗି ପଡ଼ିଥିବା ବେଳେ ଆଜି ଜାଗରରେ ନିଜର ମନ କଥାକୁ ସେ ଜଣାଉଛନ୍ତି ଭଗବାନଙ୍କ ପାଖରେ। Bureau report, Republic Odia.